नमस्कार ओडिशा प्राइम बुलेटिन को स्वागत करुछि मु बापी खबर आरंभ करबा बड़ खबर रु दक्षिण पूर्व बंगोपसागर सृष्टि बात्या फनी ओडिशा छुई पारे एने भारतीय पाणीपाग विभाग सूत्र रु सतर्क सूचना जारी करा जाइछि। आईएमडी थारु सतर्क सूचना पाइबा परे मुख्य शासन सचिव आदित्य प्रसाद पाढ़ी अध्यक्षता में आज एक उच्चस्तरीय बैठक होता। यह बैठक में मुख्य शासन सचिव कहते ओडिशा रे फनी स्थलभाग छुईबनी केवल उपकूल रे अतिक्रम करिबो आ यार प्रभाव में प्रबल वर्षा हेबो यहाँ घंटा को 50 रु 60 किलोमीटर बेगरे पवन बही पारे। ओड्राफ्र 20 एनडीआरएफ रो 12 यूनिट मौजूद अच्छी। फनी को नहीं आम संपूर्ण सजग रही। सेपरी एसआरसी विष्णुप्रत सेठी कहते ए समय बात्या आसवा एक प्रकार विलक्षण आम आईएमडी और यूनिएसएफ तथ्य को जिलापाल मानक जनावु। फनीर प्रभाव में 2 तारिखर उपकूल अंचल में वर्षा हो 4 तारिख सुधा स्थलभाग छुईब ना मुकबाला समस्त बात्या आश्रयस्थल प्रस्तुत रही। एनडीआरएफ्र 12 ओड्राफ्र 20 और 230 अग्निशम यूनिट प्रस्तुत अच्छी। तेरे बात्या फनी तमिलनाडु आंध्र प्रदेश स्थलभाग छुईब आशंका को आईएमडी पक्षर उड़ाई दी जाएगी। तेज आसंता 30 तारिख सुधा फनी अति प्रबल बात्यार रूप नेब मे 1 रु गतिपथ परिवर्तन कर। आसवा परवर्ती खबर को चली चतुर्थ पर्याय निर्वाचन आ फोकस रही केन्द्रापड़ा राजनीति। वैशाखर टाणु आखड़ा अधिक ताती एवं केन्द्रापड़ा राजनीति में देखा मिली। केन्द्रापड़ा कुरुक्षेत्र में विजय हासिल करने को विजान लगे तीन दल प्रमुख नेता अण कंग्रेस अण बीजेपी गढ़ रही केन्द्रापड़ा गत 5 निर्वाचन में विजय बाना उड़े आसूरी बीजेडी दल। तेज एवर्ष राज्य राजनीतिर सबुठ बड़ लड़े हे केन्द्रापड़ा कई क्या सहजे बाट छाड़क नाराज थी बेले जहाँ नेता द्वंद्व बढ़ऊँच एपटे भोटर सेतिक सस्पेंस बढ़ाई चली। केवल पाटकुरा को छाड़ अन्य निर्वाचन मंडल में भोट होगाक जाता बेले किए बाजी मार उपर समस्त नजर रही। सालेपुर महांगा पाटकुरा केन्द्रापड़ा आली राजनगर और महाकालपड़ा को नहीं केन्द्रापड़ा लोकसभा निर्वाचन मंडल गठित। 2014 निर्वाचन में महांगा पाटकुरा केन्द्रापड़ा और महाकालपड़ा आसन को बीजेडी दखल कर सालेपुर आली राजनगर कांग्रेस दखल रही है। यह आसन पूर्व मुख्यमंत्री विजु पट्टनायक 3 थर सांसद रही बेले सुरेंद्रनाथ द्विवेदी 3 थर सांसद रही। तेज 2019 आसन निर्वाचन पूरे राज्य नजर अटकी रही। आम बहुत आज उत्साहित अच्छु लोकसभा भोट निर्वाचन निजर मतदान करने व्यक्तिशेष को चयस करे आम स्वच्छा सरकार सुख दुख भागी हे आम भल कैंडिडेट देखिए दबू जोटा कि आम कम उपकारी लगे से भाई कैंडिडेट बाछिक आम दबू आम मन तो उत्साह भल अच्छी कितु आम कैंडिडेट देखिए देव निर्दिष्ट क्या प्रचार में कि कहार नहीं आम निज मन में आम सिद्धांत करवा कथा नहीं सर तो कहबनी आज्ञा अभी एका सांगे होता गोटे प्रकार आउ डिस्टेंस रहा मैंने भी किसी लोक मूड भी चेंज हो पार मत पर भी हो पार आज भोट प्रति आसी भोट दवापाई आशार सरकार निर्वाचन करूँ एवं उचित पदक्षेप नबु एवं सठिक सरकार बाछबु ना बहुत खुशी अच्छे सका आम आस लाइन में ढड़ा हो कि समय पर आम भोट पर पड़ी आम निर्वाचन प्रतिदिन भाग नहीं आस राज्य जी आम पिलादिन जहाँ ना शुणी आसूसी जी आम सुख दुखर साथी आम तुम ही भोट दबु। हाँ लड़ाई तो बहुत अच्छी किंतु लोक मे कम कर लोक मानने दुख टाइम असुविधा टाइम जी रे लोक मैंने ही सिलेक्ट करेंगे आंकड़ी भोट देवे। हाँ निश्चिंत भाव से जेहेतु पूरा एत दिन रे आमपाई एत कथा करेंगे तो आम से खरा गरम कौन आसीचु दवापाई भोट आटा जेहेतु अधिकार अच्छे समस्त आसचु दवापाई। सेपरी महांगा निर्वाचन मंडल महांगा ब्लक अंचल रही 180 मतदान केन्द्र आज सका आरंभ हो भोटदान प्रक्रिया। तीन प्रमुख दल बीजेडी बीजेपी और कांग्रेस प्रार्थी सह अन्य 10 जन प्रतिद्वंदित रही मुख्यतः बीजेडी और बीजेपी मध्य कड़ा मुकाबला देखा मिली। तीन दल प्रार्थी प्रताप जेना शारदा प्रधान और देवेंद्र साहू से भाग्य परीक्षा करेबे महांगार अधिकांश बुथ में मतदान आरंभ ईवीएम मेसीन में त्रुटि देखादेवु भोटिंग प्रक्रिया विलंबित होगा अभियोग होता। यह मतदान को अबाध और निरपेक्ष करने व्यापक पुलिस फोर्स मुतयन कर। मतदान पीड़ा को आगे आम ठीक टाइम मकफोल करूँ एक्चुअली एम मशीन फेसीन कनेक्शन देखू मकफोल सारिकी आम तीन टाइम भोट हो तीन टाइम देखिपैट एरर शो करूँ भिपैट चेंज हम आम अलरेडी इनफर्म करदे सेक्टर अफिसर को सी आसी पहुँचे
ସମୟ ତ ବର୍ତ୍ତମାନ 9:25 ହେଲାଣି। ମେସିନ୍ ଖରାପ ପାଇଁ ଆଜ୍ଞା ହେଇଛି, ପ୍ରୋବ୍ଲେମ୍ ହେଇଛି, ଆମେ ଜଲ୍ଦି ଜଲ୍ଦି କେତେ ନମ୍ବର ବୁଥ୍ କେତେ ଭୋଟଦାତା ଅଛନ୍ତି ମତଦାତା 71 ଏଇଟା ବୁଥ୍ ନମ୍ବର ଆଲିଗଡ଼ା 646 ଅଛନ୍ତି ଟୋଟାଲ୍ ଭୋଟର। ପୋଲିସ ଇନଫର୍ମର ସନ୍ଦେହରେ ଜଣେ ବ୍ୟକ୍ତିଙ୍କୁ ଗୁଳି କରି ହତ୍ୟା କରିଛନ୍ତି ନକ୍ସଲ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ଖୁରିପାଣି ଗାଁରେ ଘଟିଛି ଏହି ଘଟଣା। ମୃତ ବ୍ୟକ୍ତିଙ୍କ ନାଁ ହେଉଛି ତ୍ରିଲୋଚନ ଚରିଆ। ତେବେ ପରିବାର ଲୋକଙ୍କ କହିବା ଅନୁଯାୟୀ ଗତକାଲି ରାତି ପ୍ରାୟ 9 ବେଳେ 20-25 ଜଣ ନକ୍ସଲ ଗାଁକୁ ଆସିଥିଲେ। ସେମାନେ ତ୍ରିଲୋଚନକୁ ଘରୁ ଡାକି ନେଇଥିଲେ ଏବଂ ଗାଁ ମଝିରେ ତାଙ୍କ ହାତ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ତାପରେ ସେମାନେ ତାଙ୍କୁ ଗୁଳି କରି ମାରିଦେଇଥିଲେ। ମୃତଦେହ ଉପରେ ନକ୍ସଲମାନେ ଏକ ହାତ ଲେଖା ଚିଠି ଛାଡ଼ି ଯାଇଥିଲେ, ଯେଉଁଥିରେ ତ୍ରିଲୋଚନ ପୋଲିସ ଇନଫର୍ମର ଭାବରେ କାମ କରୁଥିବା ଏବଂ ତାକୁ ପରେ ମୃତ୍ୟୁଦଣ୍ଡ ଦିଆଯାଇଛି ବୋଲି ଏଥିରେ ଲେଖାଯାଇଥିଲା। ଏଥିରେ ଗାଁର ଆଉ କିଛି ଲୋକଙ୍କ ନାଁ ବି ଲେଖାଯାଇଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ ଥାନା ହାଟଛକ ନିକଟରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣେ ସାମାନ୍ୟ ଆହତ ହୋଇଥିବା ବେଳେ ଦୁଇଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତମାନେ ହେଲେ କଙ୍କଡ଼ାହାଡ ଥାନା ରାଇସୁଆ ଗ୍ରାମର ଦେବେନ୍ଦ୍ର ମହାତ, ବିବେକାନନ୍ଦ ମହାତ ଓ ଭକ୍ତବନ୍ଧୁ ମହାତ। ସେମାନେ ଏକ ବାଇକ୍ ଯୋଗେ କଣ୍ଟାପାଳ 3 କଲୋନୀରୁ ବାହାରି ଭୋଜି ଖାଇ ଘରକୁ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଖବର ପାଇ 108 ଆମ୍ବୁଲାନ୍ସ ଯୋଗେ ସମସ୍ତଙ୍କୁ କାମକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେପରି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ 24 ସିଆର୍ପିଏଫ୍ ଯବାନଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା କନ୍ତିଓପୁଟ ଗ୍ରାମର ମନ୍ଦରଧର ସାହୁ ଓ କୁମୁଦିନ ସାହୁଙ୍କ ଏକମାତ୍ର ଝିଅ ଶୁଭଶ୍ରୀ ସାହୁ। ଶୁଭଶ୍ରୀ 135 ବାଟାଲିୟନ୍ର ସିଆର୍ପିଏଫ୍ ଜିସି କ୍ୟାଡରରେ ଗୁଜରାଟରେ ଗାନ୍ଧୀନଗରରେ କାର୍ଯ୍ୟ କରୁଥିଲେ। ସେ ପ୍ରଥମେ 2016 ମସିହାରେ ବାଙ୍ଗାଲୋରର ୟେଲୋ ହଙ୍କାରେ ସିଆର୍ପିଏଫ୍ ଯବାନ ଭାବେ ଯୋଗ ଦେଇଥିଲେ। ତେବେ ଚଳିତ ସାଧାରଣ ନିର୍ବାଚନ କାର୍ଯ୍ୟରେ April 25 ଦିନ ମଧ୍ୟପ୍ରଦେଶ ଜବଲପୁର ଏକ ଭ୍ୟାନ୍ରେ ଯାଉଥିବା ସମୟରେ ତାଙ୍କର ଦୁର୍ଘଟଣା ଘଟିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଜଗଲପୁର ଓ ପରେ ନାଗପୁର ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ଚିକିତ୍ସାଧୀନ ଅବସ୍ଥାରେ ଶୁଭଶ୍ରୀଙ୍କର ମୃତ୍ୟୁ ହୋଇଛି। ତାଙ୍କ ମରଶରୀରକୁ April 27 ଦିନ ଏକ ସ୍ୱତନ୍ତ୍ର ପ୍ଲେନ୍ ଯୋଗେ ଭୁବନେଶ୍ୱର ଅଣାଯାଇଥିଲା। ସେଠାରେ ତାଙ୍କ ଗାଁକୁ ନିଆଯାଇ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଗଜପତି ଜିଲ୍ଲା ଆର ଉଦୟଗିରି ଥାନା କୁଆପଡ଼ା ନିକଟରୁ ପୋଲିସ ବିପୁଳ ପରିମାଣରେ ଗଞ୍ଜେଇ ଜବତ କରିଛି। ସୂଚନା ପ୍ରକାରେ ବସ୍ତା ପ୍ୟାକିଂ ହୋଇଥିବା 16 ପ୍ୟାକେଟ୍ ଗଞ୍ଜେଇଗୁଡ଼ିକୁ କୁଆପଡ଼ା ନିକଟରେ ଅନ୍ୟତ୍ର ଚାଲାଣ କରିବା ପାଇଁ ରଖାଯାଇଥିଲା। କୌଣସି ସୂତ୍ରରୁ ଖବର ପାଇ ଉକ୍ତ ସ୍ଥାନକୁ ଚଢ଼ାଉ କରି ପ୍ରାୟ 3 କ୍ୱିଣ୍ଟାଲ 375 ଗ୍ରାମ ଓଜନର ଗଞ୍ଜେଇ ଜବତ କରିବା ସହ ସୁରାଟ ଗ୍ରାମର ଲାବଣ୍ୟ କରାଡ଼କୁ ଘଟଣାସ୍ଥଳରୁ ହିଁ ଗିରଫ କରାଯାଇଛି। ଉକ୍ତ ଗଞ୍ଜେଇର ମୂଲ୍ୟ 11 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି SDP ଅଶୋକ ମହାନ୍ତି ସୂଚନା ଦେଇଛନ୍ତି। ଦଶଟା ପ୍ରାୟ ବେଳକୁ ଆଇଆଇସି ଆରମ୍ଭ ଦେଇକରି କୁଳମଣି ସେଠି ସିଏ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲେ ଯେ ହ୍ୟୁଜ୍ କ୍ୱାଣ୍ଟିଟିର ଗଞ୍ଜେଇ ସିଆଳି ଲଟି ରୋଡ଼ରେ ସେ ଜାଗାରେ ଜଙ୍ଗଲରେ ଜଙ୍ଗଲିଆ ଜାଗାରେ ହୋର୍ଡ଼ିଂ ହେଇକି ଅଛି। ଏ ଖବର ପାଇକି ଆଇଆଇସି ଆରମ୍ଭ ଦେଇକରି ତାଙ୍କର ଷ୍ଟାଫ୍ ସବ୍ ଇନ୍ସପେକ୍ଟର PCS ପ୍ରଧାନ ଆଉ ଅନ୍ୟ ଅନ୍ୟକୁ ନେଇକି ଗୋଟେ ଟିମ୍ ଗଠନ କରାଗଲା। ସେ ଟିମ୍ ଗଲେ ଯାଇକି ସେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଜଣେ ଲୋକ ଠିଆ ହେଇଛି ଏବଂ 16 ଗଞ୍ଜେଇ ଧରିକି ସେ ଠିଆ ହେଇଛି ଜଗିଛି। ଗୋଟେ ଗାଡ଼ି ଆସିଲେ ତାକୁ ଟ୍ରାନ୍ସପୋର୍ଟ ତା'ର ଗାଡ଼ି ଆସିଲେ ଟ୍ରାନ୍ସପୋର୍ଟ କରିବ ବୋଲିକି ଟୁଆର୍ଡ଼ ବରହମପୁର ସେଠି ସେ ସାଙ୍ଗେ ସାଙ୍ଗେ ସେ ତାକୁ ପଚାରିବାରୁ ସେ ତା'ର ଗଞ୍ଜେଇ ବୋଲି ମାନିଲା ଆଉ ସେ ନେଇକି ବରହମପୁରରେ ବିକିଥାନ୍ତା। ଏଇଟା ପରେ ତ ଆମର କେସ୍ ନମ୍ବର 44 ଆମର ହେଇଛି ଉଦ୍ୟୋଗୀ ଥାନା କେସ୍ ନମ୍ବର 44 ଆଉ ଏଥିରେ ମେଜରମେଣ୍ଟ ଆଉ ଯାହା ଫର୍ମାଲିଟିସ୍ ଅଛି ଗଞ୍ଜେଇ କେସ୍ର ସେଇଟା ଅବଜର୍ଭ କରାହେଇଛି। ମାଜିଷ୍ଟ୍ରେଟଙ୍କ ପାଖରେ ଏଇଠି ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ସିଜର୍ ହେଇଛି, ୱେଟ୍ କରାହେଇଛି। ୱେଟ୍ କରିବା ଜଣାଗଲା ଯେ ସେଇଟା ହେଉଛି 3 କ୍ୱିଣ୍ଟାଲ 75 kg 400 ଗ୍ରାମ। ସରକାରୀ BPL ହିତାଧିକାରୀଙ୍କୁ ଚାଉଳ ଗହମ ସହ ବିଭିନ୍ନ ସାମଗ୍ରୀ ଯୋଗାଇ ଦେଉଛନ୍ତି। ହେଲେ କେତେକ ଅସାଧୁ କର୍ମଚାରୀ ବ୍ୟବସାୟୀଙ୍କ ହାତ କରି ଟ୍ରେନ୍ ଯୋଗେ ବିଭିନ୍ନ ସହରକୁ BPL ଗହମ ଚୋରାଚାଲାଣ କରୁଥିବା ଅଭିଯୋଗ ହୋଇଛି। ଏମିତି ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଅଞ୍ଚଳରେ। ଥରେ ବ୍ୟବସାୟୀମାନେ ବିଶାଖାପାଟଣା ନିଜ ମୁଦେଲ ସମତା ଏକ୍ସପ୍ରେସ୍ ଟ୍ରେନ୍ ଯୋଗେ କେସିଙ୍ଗା ସହରକୁ ଗହମ ଆଣି ବିକ୍ରି କରୁଥିବା ଦେଖିବାକୁ ମିଳିଥିଲା। ତେବେ ସୂଚନାଯୋଗ୍ୟ ସରକାରୀ କର୍ମଚାରୀଙ୍କ ସହ ମିଶି ବ୍ୟବସାୟୀମାନେ ମୁନିଗୁଡ଼ା, ଅମ୍ବଦଲା, ନର୍ଲା ଆଦି ବିଭିନ୍ନ ଅଞ୍ଚଳରୁ ସଂଗ୍ରହ କରି କେସିଙ୍ଗାକୁ ଆଣି KG ପିଛା 30-35 ଟଙ୍କାରେ ବିକ୍ରି କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ଏପରିକି ଟ୍ରେନ୍ ଷ୍ଟେସନରେ ପହଞ୍ଚିବା ପରେ ଗହମକୁ ଅବାଧ ପରେ ପ୍ଲାଟଫର୍ମରୁ ବାହାର କରି ନିଆଯାଉଛି, ପରେ ଏହାକୁ ଦୋକାନୀ ସହ
ଲୋକଙ୍କୁ ଯୋଗାଇ ଦିଆଯାଉଛି। ପୋଲିସ ପ୍ରଶାସନ ଏହା ଜାଣି ନିରବ ରହିବା ଘଟଣା ସହରରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଓଡ଼ିଶାର ପଛୁଆ ଅଞ୍ଚଳ ଭାବେ କେବିକା ଅନ୍ତର୍ଗତ କଳାହାଣ୍ଡି ଜିଲ୍ଲାର ଦୁର୍ଗମ ଅଞ୍ଚଳ ଥୁଆମୂଳ ରାମପୁର ବ୍ଲକରେ ସରକାରଙ୍କ ଅନେକ ବିକାଶମୂଳକ ଯୋଜନା ଚାଲିଛି, ହେଲେ କିଛି ଅସାଧୁ କର୍ମଚାରୀ ଓ ଦୁର୍ନୀତିଗ୍ରସ୍ତ ଠିକାଦାରମାନଙ୍କ ମଧୁଚନ୍ଦ୍ରିକା ଯୋଗୁଁ ସରକାରୀ ଯୋଜନା ସବୁ ବାଟବଣା ହେଉଥିବା ଅଭିଯୋଗ ହୋଇଛି। ଏଭଳି ଏକ ଅଭିଯୋଗ ଆସିଛି ଥୁଆମୂଳ ରାମପୁର ବ୍ଲକ ଖମରାପଦର ମୁଣ୍ଡିଘାଟି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ନିର୍ମାଣାଧୀନ ରାସ୍ତା ଉପରେ ଦେଖିବା ରିପୋର୍ଟରୁ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ, ଏହି ବ୍ଲକର ଖମାରପଦରଠାରୁ ମୁଣ୍ଡିଘାଟି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ନିର୍ମିତ ରାସ୍ତା କାମରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। କଳାହାଣ୍ଡି ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଦ୍ୱାରା ପ୍ରାୟ 5 କିଲୋମିଟର ରାସ୍ତା ପାଇଁ 13,813 ଟଙ୍କା ଅଟକଳ କରାଯାଇ ଗତ 20/3/2018 କାର୍ଯ୍ୟ ଆରମ୍ଭ କରାଯାଇ 13/1/2019 କାର୍ଯ୍ୟ ଶେଷ ହେବା କଥା, ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟ ଶେଷ ହୋଇନଥିବା ବେଳେ ସମ୍ପୃକ୍ତ ଠିକାଦାର ଏବଂ ଯନ୍ତ୍ରିକ ମଧୁଚନ୍ଦ୍ରିକା ଯୋଗୁଁ ନିମ୍ନମାନର ରାସ୍ତା ନିର୍ମାଣ ହେଉଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। କ୍ରସର ମେଣ୍ଟାଲ ସ୍ଥାନରେ ହାତ ତିଆରି ମେଣ୍ଟାଲ, ମରମ ଜାଗାରେ ମାଟି ଏହି ରାସ୍ତାରେ ବ୍ୟବହାର କରାଯାଉଥିବା ବେଳେ ରାସ୍ତାରେ ବାଲି ଫିଲିଂ ଟୋଟାଲି କରାଯାଉନାହିଁ। ଶ୍ରମିକମାନଙ୍କୁ ପ୍ରବଳ ଖରାରେ ଅଧିକ ସମୟ କାମ କରାଇ ଦୈନିକ କମ୍ ମଜୁରି ଦିଆଯାଉଥିବା ଅଭିଯୋଗ ମଧ୍ୟ ହୋଇଛି। ଆପଣଙ୍କର ଗାଁରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ଯେନ୍ ହେଉଛି, ଏ ରାସ୍ତା କାମଟା ଭଲ ହେଉଛି କି? କେତେଟାରେ କାମ କରି ଆସୁଛ? 8ଟାରେ କେତେବେଳେ? ତ 2ଟା ବେଳେ, ତାପରେ ଗୋଟେ ଘଣ୍ଟା ରେଷ୍ଟ, 3ଟା ବେଳେ ବାହାରି କରି ଯାଉଛୁ କାମ କରିବାକୁ। ଆଉ ଥରେ ଆସୁଛ? ତାପରେ ସନ୍ଧ୍ୟା କେତେଟା ତ କରୁଛ? 5ଟା ଅଧେ ବେଳେ ନେଇକି ଛୁଟି ଦେଉଛ। କେତେ ଟଙ୍କା ମଜୁରି? 6 କୋଡ଼ି ବେଳେ 120 ହଇ। ଆଚ୍ଛା, କେତେ ଟଙ୍କା ତମ ପାଇବା ଜାଣିଛ? ଆମେ କାହିଁକିନା ସରକାରୀ ହିସାବରେ ନେଇକି 190 ଲକ୍ଷ ପାଇବାକେ ଜାଣିଛୁ। 120ରେ କେନ୍ତା କାମ କରୁଛ? କେନ୍ତା କରିବ ମା ଜନ ମାନେ ଏକା ଏମିତି କରୁଛ ତ ବାବୁ? ଆମକେ इंद्रावती का सेंड ही आ रहा है सर, और पूरा डुप्लीकेट हो रहा है। डुप्लीकेट नहीं हो रहा सर, क्वालिटी कंट्रोल बार बार चेक। लेबर पेमेंट भी कम दे रहे हैं। लेबर पेमेंट, लेबर को बुला के 120 हां 120 क्या बोले? 120 नहीं, 120 नहीं, ऐसा नहीं सर। गांव वाले इनसे पूछे 120 पे फोन करते क्या सर? ତେବେ ବାରମ୍ବାର ଠିକାଦାରଙ୍କ ଏଭଳି ମନମୁଖୀ କାର୍ଯ୍ୟକୁ ନେଇ ଗ୍ରାମବାସୀ ଦାୟିତ୍ୱରେ ଥିବା ଯନ୍ତ୍ରୀ ମହାଶୟଙ୍କୁ ଜଣାଇଥିଲେ ମଧ୍ୟ ସମ୍ପୃକ୍ତ ଯନ୍ତ୍ରୀ ଠିକାଦାରଙ୍କୁ ସୁହାଇଲା ଭଳି କାର୍ଯ୍ୟ କରୁଥିବା ଖମାରପଦର ଗ୍ରାମବାସୀ ଅଭିଯୋଗ କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ହେଡ୍‌ଲାଇନ୍ସ ଓଡ଼ିଶା। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ଏବେ ବ୍ରେକ୍ର।